एते सारा इलिसी माछ पुणी डब्बा फुल ହେଇକିନା ଅଛି एते सब माछ आसिला कोठू तो चलतु फटाफट अनबॉक्स करवा शाशु घर और बाप घर कौन सब आसी एमती बस्तारे सत कथा कहू गले आम इलिसी माछ किणिकी खाई पारू आठे मिलूची भी हेले इलिसी माछ सीजन रे ना बापा पूरा थर्मोकोल बॉक्स फुल करके इलिसी माछ पठाती झील घर को किंतु सतरे यहाँ आमर लोभ नुह यहाँ हूँ आमर गोटे आशा आ अपेक्षा से बापाठू जी छोट बेलू आमको इमती भल पाइबा देकी बढ़ई आमर छोट बड़ सबू आशा पूरण कर कौन सी जिनस आमको अवहेला करना खास करके खाଇବା क्षेत्र तो केबे भी नुह तो आगर ही मु क्लियर कर दौची जोटी माछ पैक ହେଇକି ଆସିଥିବ ଜାଣିବେ ସେଇଟା ଆସିଛି ମୋ ବାପାଙ୍କ ଘରୁ କାହିଁକି ନା ଆମେ ଟିକେ ବାଲେଶ୍ୱରିଆ ଆଇଁସିଆ ଲୋକ ତ ସେଇଥିପାଇଁ ଡେଲି ଆମକୁ କିଛି ଥାଉ ନଥାଉ ଟିକେ ଆଇଁଷା ଦରକାର ହୁଏ ଆଉ ଏଇ ଦେଶୀ ଘିଅ ଦେଶୀ ବାଡ଼ି କଦଳୀ ତାଳ କାକରା ପିଠା ଆରିସା ପିଠା ଏଇ ସବୁ ଆସୁଛି ମୋ ଶାଶୁଙ୍କ ଘରୁ ସତ କଥା ସାଙ୍ଗମାନେ ଆମେ ସିନା ଆମ ଘର ଲୋକଙ୍କ ସାଙ୍ଗରେ ରହିପାରୁନୁ ହେଲେ ସେମାନେ ତାଙ୍କର ଭଲ ପାଇବା ତାଙ୍କ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବି ମौका ଛାଡନ୍ତିନି ଜୀବନରେ ବହୁତ କିଛି ପୁଣି ଥରେ ମିଳିଯିବ କିନ୍ତୁ ମା ବାପାଙ୍କ ଭଳି ଭଲ ପାଇବା ଆଉ ତାଙ୍କ ସ୍ଥାନ କେହି ବି କେବେ ବି ନେଇ ପାରିବେନି ଆଉ ମା ଦେଇଥିବା ତାଳ ପିଠାକୁ ଗରମ କରିକି ଖାଇବାର ଯୋଉ ମଜା ବର୍ଷକୁ ଥରେ ହିଁ ତ ଏମିତି ଖାଇବାକୁ ମିଳେ ଆଉ ମତେ ତାଳ କାକରା ଖାଇବାକୁ ବହୁତ ଭଲ ଲାଗେ ମୋ ଭଳି କାହାକୁ ଭଲ ଲାଗେ କମେଣ୍ଟ କରି ନିଶ୍ଚିତ ଜଣେଇବେ ବାଏ।